ନମସ୍କାର ବନ୍ଧୁଗଣ, ଆଜି ଆମେ ଭାତୁଡ଼ି କେମିତି ଭଲ ହେବ ଏବଂ ତାର ଆୟୁର୍ବେଦିକ ପୁସ୍ତକରେ ଲେଖାଥିବା ଉପଚାର ଗୁଡ଼ିକ ଜାଣିବା। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହାର ପ୍ରଥମ ଉପଚାରଟି କ'ଣ। ସଜନା ଗଛର ଛାଲି ରସରେ ଲୁଣ ମିଶାଇ ଦିନକୁ 2-3 ଥର ଲଗାଇଲେ ଏହି ଭାତୁଡ଼ି ସମସ୍ୟା ଭଲ ହୋଇଯାଏ। ଏବେ ଚାଲନ୍ତୁ ଜାଣିବା ଏହାର ଦ୍ୱିତୀୟ ଉପଚାରଟି କ'ଣ। କପା ଗଛର କଞ୍ଚା ଡାଳକୁ ନିଆଁରେ ଦେଖାଇ ତାହାର ଗରମ ରସକୁ ଭାତୁଡ଼ି ଉପରେ ଲଗାଇଲେ ଭାତୁଡ଼ି ଗୁଡ଼ିକ ଭଲ ହୋଇଯାଏ। ଏବେ ଚାଲନ୍ତୁ ଜାଣିବା ଏହାର ତୃତୀୟ ଉପଚାରଟି କ'ଣ। ଉଲ୍କା ପଡ଼ୁଥିବା ସମୟରେ ଏହି ଭାତୁଡ଼ି ଗୁଡ଼ିକୁ ଉପର ଆଡ଼ୁ ତଳ ଆଡ଼କୁ ଆଉଁସି ଦେଲେ ଏହି ଭାତୁଡ଼ି ଗୁଡ଼ିକ ଚାଲିଯାଆନ୍ତି। ଆଗାମୀ ଭିଡ଼ିଓରେ ଆଉ କିଛି ଆୟୁର୍ବେଦିକ ଉପଚାର ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଏଥିପାଇଁ ଆପଣମାନେ ମୋର ଚ୍ୟାନେଲ୍ ପିକେ ଆୟୁର୍ବେଦକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।